ମାନଙ୍କ ବହୁଳ ସମୟରେ ନିବେଦନ କର ତଥାସ୍ତୁ। नमस्ते मारिया अनुग्रह पूर्ण प्रभु तुम्हारी संगरे नारीगणଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ଅଇ ପରମେଶ୍ୱରଙ୍କର ମାତା ଆପଣ ବି ମାରି ଆମମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଏବଂ ଆମମାନଙ୍କ ବହୁଳ ସମୟରେ ନିବେଦନ କର। नमस्ते मारिया अनुग्रह पूर्ण प्रभु तुम्हारी संगरे नारीगणଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ଅଇ ପରମେଶ୍ୱରଙ୍କର ମାତା ଆପଣ ବି ମାରି ଆମମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଏବଂ ଆମମାନଙ୍କ ବହୁଳ ସମୟରେ ନିବେଦନ କର। नमस्ते मारिया अनुग्रह पूर्ण प्रभु तुम्हारी संगरे नारीगणଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ଅଇ ପରମେଶ୍ୱରଙ୍କର ମାତା ଆପଣ ବି ମାରି ଆମମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଏବଂ ଆମମାନଙ୍କ ବହୁଳ ସମୟରେ ନିବେଦନ କର। नमस्ते मारिया अनुग्रह पूर्ण प्रभु तुम्हारी संगरे नारीगणଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ଅଇ ପରମେଶ୍ୱରଙ୍କର ମାତା ଆପଣ ବି ମାରି ଆମମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଏବଂ ଆମମାନଙ୍କ ବହୁଳ ସମୟରେ ନିବେଦନ କର। नमस्ते मारिया अनुग्रह पूर्ण प्रभु तुम्हारी संगरे नारीगणଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ। ଅଇ ପରମେଶ୍ୱରଙ୍କର ମାତା ଆପଣ ବି ମାରି ଆମମାନେ ପାପୀ ଆମମାନଙ୍କ ନିମନ୍ତେ ବର୍ତ୍ତମାନ ଏବଂ ଆମମାନଙ୍କ ବହୁଳ ସମୟରେ ନିବେଦନ କର। नमस्ते मारिया अनुग्रह पूर्ण प्रभु तुम्हारी संगरे